हेलो फ्रेंड्स, जय जगन्नाथ। मु आपण मानक आपण मानकर चैनल विश्व साइकिल ट्रैवल को स्वागत करुच्ची। बहुत दिन है वीडियो भी आसी नाला। छाड़ू आपण मानक कथा दूसरी रेगुलर एथर वीडियो आसो। चलतु मुझे आपण मानक एमती आज एमती गोटे जगह को नहीं जी जहाँ आपण मैंने भी से जगह को गले बहुत आपण को बढ़िया लगे। बढ़िया जगह, सुंदर जगह। चलतु जीवा। ବର୍ତ୍ତମାନ କାଠଯୋଡ଼ି ବ୍ରିଜ୍ ଉପରେ ଯାଉଛି। ଚାଲନ୍ତୁ ଆମ ଗନ୍ତବ୍ୟସ୍ଥଳ ହେଉଛି ଗୋପାଳପୁର ଭିତରକୁ। ଆଉ ଗୋଟେ ଦେଖେଇଥିଲି ଗୋପାଳପୁର ଭିତରକୁ ବାଁ ପଟ ସାଇଡ଼୍, କିନ୍ତୁ ବାଁ ପଟ ସାଇଡ଼୍ରେ ଡାହାଣ ପଟ ସାଇଡ଼୍କୁ ଯିବା। ଆଉ ଗୋଟେ ଭଲ ଜାଗାଟେ, ସୁନ୍ଦର ଜାଗାଟେ। ଚାଲନ୍ତୁ ମୋ ସହିତ। गंतव्यस्थल ये हूँ बामन क्षेत्र उराली बा दधिबामजी मंदिर। यहाँ चलतु मंदिर भीतर को जीवा एवं भगवान प्रभुंकर दर्शन करवा। चलतु जीवा। देखिपे प्रभु श्रीकृष्णकर लीला कांथरे चित्रित होती। श्रीक्षेत्र लक्ष्मी क्षेत्र
ଗୋଟେ ଲକ୍ଷ୍ମୀ ନାହାନ୍ତି ଆଉ ଗୋଟେ ଲକ୍ଷ୍ମୀ ଆଉ ଗୋଟେ ଲକ୍ଷ୍ମୀ ନାହାନ୍ତି ହଁ ଅଛନ୍ତି। ଶ୍ରୀକ୍ଷେତ୍ର କହିଲେ ଆଜ୍ଞା ହେଲା କ'ଣ ପାଇଁ କୁହାଯାଇଛି କ୍ଷେତ୍ରଟା କାହାର କ୍ଷେତ୍ରଟା ଲକ୍ଷ୍ମୀଙ୍କର କ୍ଷେତ୍ରଟା ଜଗନ୍ନାଥ ହଁ ସରି ହଁ କ୍ଷେତ୍ର ହେଲା ଜଗନ୍ନାଥ କ୍ଷେତ୍ର ଜଗନ୍ନାଥ କ୍ଷେତ୍ରର ପାଳ କିଏ ଗୋଟେ ଅଛନ୍ତି କ୍ଷେତ୍ରପାଳ ସେଠିକାର ହେଉଛନ୍ତି ସିଏ ସେଥିପାଇଁ ଗୋଟେ ଇଏ ବି ଗୋଟେ କ୍ଷେତ୍ର ଏଠିକାର କ୍ଷେତ୍ରପାଳ ହେଉଛନ୍ତି ବାମନ ଏଠିକାର ଅଧିଷ୍ଠ ଠାକୁର ହେଲେ ବାମନ ତ ତାଙ୍କ ହିସାବରେ କ୍ଷେତ୍ର ଏଠି ହେଲା ବାମନ ମାଦଳାପାତି ଉଲ୍ଲେଖିତ ହିସାବରେ ନିଜ ଅର୍କ କ୍ଷେତ୍ର ଅଛି ହେଲା ଯାହା ବି ଅଛି ସେଇଟା ନା ଏଇଠି ଭଗବାନ କେମିତି ଏଇଠି ମାନେ ସ୍ଥାପନ ହେଲେ ସେ ସ୍ଥାପନ କ'ଣ ଦ୍ୱିତୀୟ ରାମଚନ୍ଦ୍ର ହଂସଦେବ ଯିଏ ଥିଲେ ସେ ଠାକୁର ସେ ଠାକୁରଙ୍କ ନୀତିକାନ୍ତି ପୂଜା ଅର୍ଚ୍ଚନା ସବୁ ଚାଲିଛି। ଦର୍ଶନ କରି ଚାଲିଲେ ଚାଲନ୍ତୁ ଟିକେ ମାଆଙ୍କୁ ଟିକେ ଦର୍ଶନ କରିଦେବା। ତ ଶୁଣିଲେ ଆପଣମାନେ ଏଇଟା ଗୋଟେ ବଢ଼ିଆ ଜାଗା। ଦ୍ୱିତୀୟ ଭଞ୍ଜଦେବଙ୍କ ସମୟରେ ଏଠି ପ୍ରଭୁଙ୍କର ସ୍ଥାପନ କରାଯାଇଥିଲା। ସେଇ ଦିନଠାରୁ ଏହି ଜାଗାରେ ବା ବାମନ କ୍ଷେତ୍ର ବା ଉରାଳିର ଏହି ଜାଗାରେ ଶ୍ରୀ ବାମନ ଦେବଜୀଉ ବା ତା ବାମନ କ୍ଷେତ୍ର ନାମରେ ନାମିତ କରାଯାଇଛି। ଏଇ ଆଗରୁ ତ ମାନେ ପୂଜା ଅର୍ଚ୍ଚନା ଚାଲିଥିଲା। ଏଇ 2-3 ବର୍ଷ ହେଲା ନୂଆ ମନ୍ଦିର ସ୍ଥାପନ ହେଇକି ଆଉ 4-5 ଦିନ ପରେ ତୃତୀୟ ସୁନାକ୍ଷେତ୍ର ବା ତୃତୀୟ ବାର୍ଷିକ ଉତ୍ସବ ପାଳନ କରାଯିବ। ଆପଣମାନେ ଆସନ୍ତୁ ଏଇ ଜାଗାରେ ପ୍ରସାଦ ବି ଖାଇକି ଯାଆନ୍ତୁ। ଏଇଠି ବିଭିନ୍ନ ପ୍ରକାରର ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେବ। ବିଭିନ୍ନ ପ୍ରକାର ଏଇଠି ବ୍ରତଘର ବିବାହଘର ମଧ୍ୟ ହୁଏ। ଆସନ୍ତୁ ଏଇ ଜାଗାକୁ ଥରେ ବୁଲିକି ଯାଆନ୍ତୁ। ବହୁତ ଶାନ୍ତି ଲାଗିବ। ପୁରା ଶାନ୍ତ ପରିବେଶ, ପୁରା ସହରରୁ ବାହାରେ, ଟିକେ ସହରରୁ ବାହାରେ କିନ୍ତୁ ଶାନ୍ତ ପରିବେଶ, ପୁରା ସୌନ୍ଦର୍ଯ୍ୟପୂର୍ଣ୍ଣ ପରିବେଶ। ପୁରା ଶାନ୍ତି ଲାଗିବ ଠାକୁରଙ୍କର ଦର୍ଶନ କରିକି, ଶ୍ରୀ ବାମନ ଦେବଜୀଙ୍କ ଦର୍ଶନ କରିକି। ହେଉଛି କପିଳେଶ୍ୱରଙ୍କ ପ୍ରଭୁ କପିଳେଶ୍ୱରଙ୍କ ମନ୍ଦିର। ହେଉଛି ପ୍ରଭୁ ବାମନ ଦେବଜୀଙ୍କ ଯଜ୍ଞକୁଣ୍ଡ। ଦର୍ଶନ କଲେ ଏବଂ ମାଆଙ୍କ ମଧ୍ୟ ଦର୍ଶନ କଲେ। ୟାର ଇତିହାସ ବିଷୟରେ ବି ଆମେ ଜାଣିଲେ। ଟିକେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବାକୁ ମଧ୍ୟ ଭୁଲିବେନି।